ଆମେ ତାଙ୍କୁ ହାତ ଯୋଡିକି ଗୋଡ ଧରିବୁ କି ଆମକୁ ସାର୍ କିଛି ସମୟ ଦିଅନ୍ତୁ, ଆମ ଜିନିଷ ପତ୍ର କାଢି ଦିଅନ୍ତୁ। ସେ କହିଲେ ନା ଆମକୁ ତମକୁ ଟାଇମ ଦିଆ ହବ ନା, ଯଦି ବାହାରିବ ବାହାରୁ ଆମେ ତାଲା ପକେଇଦେମୁ। ତ ଆମେ ଜଲ୍ଦି ଜଲ୍ଦିରେ ଜିନିଷ ପତ୍ର ସବୁ କାଢିଲୁ, କାଢିଲା ପରେ ସେ ତାଳ ତ ପକେଇ ଦେଇ ପଳେଇଲେ। ତାପରେ ଆମେ ତିନି ଦିନ ଯାକ ରାସ୍ତାରେ ବସିଲୁ, ସହଯୋଗ ଟଙ୍କାଟା କରିଲେନି। ତା ଉପରେ ପୁଣି ସମସ୍ତେ ମାନେ ତହସିଲଦାର, ଯେତିକ ତହସିଲଦାରଙ୍କୁ ଆମେ ଦୋଷ ଦଉଛୁ କି ସେଇ ପାଇଁ ଆମେ ଏଠି ରାସ୍ତାରେ ବୁଲୁଛୁ। ଆମ ଘର ବହୁତ ଦୂରରେ, ଆମେ ଦୂରରୁ ଆସିକି ଏଠି ରହିକି ଖେଳିଲୁ। ଯେହେତୁ ଲୋକମାନେ ତ ନିହାତି ଝିଅ ପିଲା ଗୋଟେ ଖେଳିଲେ ବାହାରେ ଆସିକି ଲୋକ ତ